ଦ୍ୱିତୀୟ ଶ୍ରେଣୀର ସାଧାରଣ ଜ୍ଞାନ ବହିର ଆମ ଶରୀର ଓ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ପ୍ରଶ୍ନ 1। ଆମ ଶରୀରର କେଉଁ ଅଙ୍ଗ ରକ୍ତ ପରିଷ୍କାର କରେ? ଉତ୍ତର ଫୁସ୍ଫୁସ୍। ପ୍ରଶ୍ନ 2। ଆମ ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଲେଞ୍ଜେରା କୁହାଯାଏ? ଉତ୍ତର ଆଖି। 3 ନମ୍ବର ପ୍ରଶ୍ନ। ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କେଉଁଟି? ଉତ୍ତର ମସ୍ତିଷ୍କ। 4 ନମ୍ବର। ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ? ଉତ୍ତର ବାହ୍ୟ ଅଙ୍ଗ। 5 ନମ୍ବର। ଆମ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଉତ୍ତର 206। 6 ନମ୍ବର। ଆମ ଶରୀରର ରକ୍ତ, ମାଂସ ଓ ହାଡ଼କୁ କିଏ ଘୋଡ଼ାଇ ରଖିଛି? ଚର୍ମ। 7 ନମ୍ବର। ଆମ ଶରୀରର ଖାଦ୍ୟ କେଉଁ ଅଙ୍ଗରେ ହଜମ ହୁଏ? ଉତ୍ତର ପାକସ୍ଥଳୀ। 8 ନମ୍ବର। ହୃତ୍ପିଣ୍ଡ, ଫୁସ୍ଫୁସ୍, ବୃକକ୍ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ? 8 ନମ୍ବରର ଉତ୍ତର ଆଭ୍ୟନ୍ତରୀଣ ଅଙ୍ଗ। 9 ନମ୍ବର। ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? 9 ନମ୍ବରର ଉତ୍ତର 5ଟି। 10 ନମ୍ବର। କେତେ ପ୍ରକାର ଖାଦ୍ୟସାର ଅଛି? ଉତ୍ତର 5 ପ୍ରକାର। 11 ନମ୍ବର। କେଉଁ ଖାଦ୍ୟସାର ଆମକୁ ରୋଗ କବଳରୁ ରକ୍ଷା କରେ? 11 ନମ୍ବର ଜୀବସାର। 12 ନମ୍ବର। କେଉଁ ଖାଦ୍ୟସାର ଆମକୁ ଶକ୍ତି ଯୋଗାଇଥାଏ? 12 ନମ୍ବର ଶ୍ୱେତସାର। 13 ନମ୍ବରର ଉତ୍ତର କେଉଁ ଖାଦ୍ୟସାର ଆମ ଶରୀରର କ୍ଷୟ ପୂରଣ କରେ? 13 ନମ୍ବରର ଉତ୍ତର ପୁଷ୍ଟିସାର। 14 ନମ୍ବର। ପ୍ରତ୍ୟେକ ଦିନ ବ୍ୟାୟାମ କଲେ ଶରୀର କିପରି ରୁହେ? ଉତ୍ତର ସୁସ୍ଥ। 15 ନମ୍ବର। ଖାଦ୍ୟ ଆମକୁ କ'ଣ ଯୋଗାଇଥାଏ? 15 ନମ୍ବରର ଉତ୍ତର ଶକ୍ତି। 16 ନମ୍ବର। ଆମେ ଖାଦ୍ୟ ପାଇଁ ମୁଖ୍ୟତଃ କାହା ଉପରେ ନିର୍ଭର କରୁ? 16 ନମ୍ବରର ଉତ୍ତର ଉଦ୍ଭିଦ। 17 ନମ୍ବର। ସୂର୍ଯ୍ୟ ଆଲୋକରୁ ଆମେ କ'ଣ ପାଇଥାଉ? 17 ନମ୍ବରର ଉତ୍ତର ଜୀବସାର ଘ।